ଦେଶର ହସ୍ତଶିଳ୍ପ କାରିଗରମାନଙ୍କର ଜନଗଣନା ଜିଓଗ୍ରାଫିକାଲ ଇଣ୍ଡିକେସନ ଆକ୍ଟ ଅନ୍ତର୍ଗତ ଶିଳ୍ପଗୁଡ଼ିକର ପଞ୍ଜୀକରଣ ତଥା କ୍ରିୟାନ୍ୱୟନ ଉପରେ ଆବଶ୍ୟକୀୟ କାର୍ଯ୍ୟ ସାଧାରଣ ଉତ୍ପାଦନ ପାଇଁ ହସ୍ତଶିଳ୍ପ ମାର୍କ ସହିତ GIS ଗ୍ଲୋବାଲ ଆଇଡେଣ୍ଟିଫିକେସନ ଷ୍ଟାଣ୍ଡାର୍ଡର ପାଳନରେ ରପ୍ତାନିକାରମାନଙ୍କୁ ସହାୟତା ବ୍ରାଣ୍ଡ ନିର୍ମାଣ ଏବଂ ଭାରତୀୟ ହସ୍ତଶିଳ୍ପର ସମ୍ବର୍ଦ୍ଧନ ସହିତ ଜଡ଼ିତ ସମସ୍ୟା ଏବଂ ବିଷୟକୁ ସମାଧାନ କରିବା ସକାଶେ ଆର୍ଥିକ ସହାୟତା ଆଧାରଭୂତ ସଂରଚନା ଏବଂ ଟେକ୍ନିକ୍ ବିକାଶ ଯୋଜନା ଅଂଶକାଳିକ କ୍ରିୟାକଳାପ ଭାବରେ ଆରମ୍ଭ କରାଯାଇଥିବା ଗ୍ରାମୀଣ ହସ୍ତଶିଳ୍ପ ଉଦ୍ୟୋଗ ବହୁ ପୂର୍ବରୁ ଶିଳ୍ପୀମାନଙ୍କୁ ରୋଜଗାର ଯୋଗାଇଦେବା ସଙ୍ଗେ ସଙ୍ଗେ ଦେଶର ଅର୍ଥବ୍ୟବସ୍ଥାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ହସ୍ତଶିଳ୍ପର ଉତ୍ପାଦକତା ଏବଂ ଗୁଣବତ୍ତାକୁ ବଢ଼ାଇବା ପାଇଁ ଏହି ପରିଯୋଜନାରେ ଶିଳ୍ପୀମାନଙ୍କୁ ଆଧାରଭୂତ ସଂରଚନା ପ୍ରଦାନ କରାଯାଇଥାଏ ସହରୀ ହାଟ ହସ୍ତଶିଳ୍ପୀମାନଙ୍କୁ ବିପଣନ ମଞ୍ଚ ପ୍ରଦାନ କରାଇବା ତଥା ହସ୍ତଶିଳ୍ପୀଙ୍କୁ ପ୍ରଶଂସା କରିବା ସକାଶେ ଦେଶର ମହାନଗର ଏବଂ ରାଜ୍ୟ ରାଜଧାନୀ ପର୍ଯ୍ୟଟନ ଏବଂ ବ୍ୟବସାୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସହରୀ ହାଟ ବା ଫୁଡ୍ ଆଣ୍ଡ କ୍ରାଫ୍ଟସ୍ ବଜାରର ସ୍ଥାପନ କରାଯାଏ ଆୟୋଜକମାନଙ୍କ ପାଇଁ ସହାୟତା ରାଶି 3 କୋଟି ଟଙ୍କା ପର୍ଯ୍ୟନ୍ତ ପାତ୍ରତା ହସ୍ତଶିଳ୍ପ ବା ହସ୍ତତନ୍ତ ନିଗମ ପର୍ଯ୍ୟଟନ ବିକାଶ ନିଗମ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ସଂସ୍ଥା ସହରୀ ସ୍ଥାନୀୟ ସଂସ୍ଥା ଇତ୍ୟାଦି ଏମ୍ପୋରିୟମ୍ସର ସ୍ଥାପନା ଦେଶର ବିଭିନ୍ନ ସହରରେ ବ୍ୟବସାୟିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କିଣାଯାଇଥିବା ବା ଭଡ଼ାରେ ନିଆଯାଇଥିବା ଭବନଗୁଡ଼ିକରେ ଏମ୍ପୋରିୟମ୍ସର ସ୍ଥାପନା ପାଇଁ ଆର୍ଥିକ ସହାୟତାର ସୁବିଧା ରହିଛି ମହାନଗରରେ ବିପଣନ ଏବଂ ସୋର୍ସିଂ ହବ୍ସର ସ୍ଥାପନା ହସ୍ତଶିଳ୍ପୀମାନଙ୍କୁ ହସ୍ତଶିଳ୍ପର ଉଚିତ ଦାମ୍ ହାସଲ କରିବା ପାଇଁ ଭାରତର ମହାନଗର ସହର ଏବଂ ବଜାରରେ ହସ୍ତଶିଳ୍ପର ବିକ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ମାର୍କେଟିଂ ଏବଂ ସୋର୍ସିଂ ହବ୍ସର ସ୍ଥାପନ କରାଯାଇଛି ଆର୍ଥିକ ସହାୟତା ରାଶି 10 କୋଟି ଟଙ୍କା ପର୍ଯ୍ୟନ୍ତ ପାତ୍ରତା ହସ୍ତଶିଳ୍ପ ବା ହସ୍ତତନ୍ତ ନିଗମ ପର୍ଯ୍ୟଟନ ବିକାଶ ନିଗମ ପଞ୍ଚାୟତିରାଜ ସଂସ୍ଥା କେନ୍ଦ୍ର ବା ରାଜ୍ୟ ସରକାରଙ୍କ ସଂସ୍ଥା ରପ୍ତାନୀ ପ୍ରଚାର ନିଗମ ବ୍ୟାପାର ନିଗମ ସହରୀ ସ୍ଥାନୀୟ ସଂସ୍ଥା ଇତ୍ୟାଦି ଡିଜାଇନ୍ ଆଣ୍ଡ କ୍ରାଫ୍ଟ ସ୍କୁଲ ଶିଳ୍ପୀମାନଙ୍କୁ ଶିଳ୍ପ ଆଧାରିତ ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟରେ ଡିଜାଇନ୍ ଆଣ୍ଡ କ୍ରାଫ୍ଟ ସ୍କୁଲର ସ୍ଥାପନା କରାଯାଇଛି ଯେଉଁଥିରେ ଶିଳ୍ପୀମାନଙ୍କୁ ନୂତନ ଡିଜାଇନ୍ ଏବଂ ଶିଳ୍ପ ଆଧାରିତ ପ୍ରଶିକ୍ଷଣ ଦିଆଯାଏ ଆୟୋଜକମାନଙ୍କ ପାଇଁ ଆର୍ଥିକ ସହାୟତା ରାଶି 2.5 କୋଟି ଟଙ୍କା ପର୍ଯ୍ୟନ୍ତ ଯୋଗ୍ୟତା କେନ୍ଦ୍ରୀୟ ବା ରାଜ୍ୟ ସରକାରୀ ସଂଗଠନ ପଞ୍ଚାୟତିରାଜ ସଂସ୍ଥା ସହରୀ ସ୍ଥାନୀୟ ସଂସ୍ଥା ଇତ୍ୟାଦି ହସ୍ତଶିଳ୍ପ ସଂଗ୍ରହାଳୟ ହସ୍ତଶିଳ୍ପରେ ନିହିତ ଥିବା ଭାରତୀୟ ସଂସ୍କୃତି ଏବଂ ଶିଳ୍ପଗୁରୁ ବା ମାଷ୍ଟର କ୍ରାଫ୍ଟସ୍ମ୍ୟାନ୍ଙ୍କ ଦ୍ୱାରା ନିର୍ମିତ ଶିଳ୍ପକୃତିଗୁଡ଼ିକୁ ସଂରକ୍ଷିତ ରଖିବା ପାଇଁ ବିଭିନ୍ନ ସ୍ଥାନରେ ସଂଗ୍ରହାଳୟର ସ୍ଥାପନା କରାଯାଇଛି ସଂଗ୍ରହାଳୟର ସ୍ଥାପନା ପାଇଁ ଭାରତ ସରକାରଙ୍କ ଦ୍ୱାରା ସହାୟତା ରାଶି 1 କୋଟି ଟଙ୍କା ପର୍ଯ୍ୟନ୍ତ ପାତ୍ରତା ହସ୍ତଶିଳ୍ପ ବା ହସ୍ତତନ୍ତ ନିଗମ ପର୍ଯ୍ୟଟନ ବିକାଶ ନିଗମ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ସଂଗଠନ ରପ୍ତାନୀ ପ୍ରଚାର ନିଗମ ଡିଜାଇନ୍ ବ୍ୟାଙ୍କ ହସ୍ତଶିଳ୍ପୀମାନଙ୍କୁ ନୂତନ ଡିଜାଇନ୍ କଞ୍ଚାମାଲର ଉପଲବ୍ଧତା ତଥା ନୂଆ ଟେକ୍ନିକ୍ ଇତ୍ୟାଦିର ସୂଚନା ଦେବା ପାଇଁ ଡିଜାଇନ୍ ବ୍ୟାଙ୍କର ସ୍ଥାପନା କରାଯାଇଛି ସହାୟତା ରାଶି 60 ଲକ୍ଷ ଟଙ୍କା ଯୋଗ୍ୟତା NIFT, NID, IICT, BCDI, MHSC, NCDPD, SIDC, ହସ୍ତଶିଳ୍ପ ବା ହସ୍ତତନ୍ତ ନିଗମ ପର୍ଯ୍ୟଟନ ବିକାଶ ନିଗମ ରପ୍ତାନିକାର ଏବଂ ଲଘୁ ଉଦ୍ୟୋଗ ପାଇଁ ବୈଷୟିକ ବିକାଶ ସହାୟତା ହସ୍ତଶିଳ୍ପଗୁଡ଼ିକର ରପ୍ତାନୀ ପାଇଁ କାମ କରୁଥିବା ସଂଗଠନ ଉତ୍ପାଦନ ବିକାଶ ଓ ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ ରପ୍ତାନିକାର ଏବଂ ଲଘୁ ଉଦ୍ୟମୀମାନଙ୍କୁ ନୂଆ ଟେକ୍ନିକ୍ର ମେସିନ୍ ଯୋଗାଇ ଦିଆଯାଏ ସହାୟତା ରାଶି 60 ଲକ୍ଷ ଟଙ୍କା କ୍ରାଫ୍ଟ ଭିଲେଜ କ୍ରାଫ୍ଟ ଭିଲେଜରେ ହସ୍ତଶିଳ୍ପ ଓ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯାଏ ଏଠାରେ ଶିଳ୍ପୀମାନେ ହସ୍ତଶିଳ୍ପର ସୃଜନ ଏବଂ ବିକ୍ରି କରିପାରିବେ ଆୟୋଜକମାନଙ୍କ ପାଇଁ ଆର୍ଥିକ ସହାୟତା ରାଶି 10 କୋଟି ଟଙ୍କା ପାତ୍ର ସଂଗଠନ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ସଂସ୍ଥା ସ୍ଥାନୀୟ ସରକାରୀ ସଂସ୍ଥା
ପଞ୍ଚାୟତିରାଜ ସଂସ୍ଥା, ସହରୀ ସ୍ଥାନୀୟ ସଂସ୍ଥା, ରପ୍ତାନୀ ସଂଘ ଇତ୍ୟାଦି। ଶିଳ୍ପ ଆଧାରିତ ସଂସାଧନ କେନ୍ଦ୍ର। ଶିଳ୍ପ ଆଧାରିତ ସଂସାଧନ କେନ୍ଦ୍ରରେ ହସ୍ତଶିଳ୍ପୀମାନଙ୍କୁ ଗୋଟିଏ ସ୍ଥାନରେ ବୈଷୟିକ ବିପଣନ, ବଜାର ସୂଚନା, କଞ୍ଚାମାଲ ଉତ୍ପାଦନ ଇତ୍ୟାଦିର ସୂଚନା ଦିଆଯାଏ। ଆଉ ଏଥିପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଏ। ସାମୂହିକ ସୁବିଧା କେନ୍ଦ୍ର ଏହି ପରିଯୋଜନାରେ ଶିଳ୍ପୀମାନଙ୍କୁ ଗୋଟିଏ ସ୍ଥାନରେ କ୍ୱାଲିଟି କଣ୍ଟ୍ରୋଲ, ନୂଆ ଡିଜାଇନ୍ ଏବଂ ଟେକ୍ନିକ୍ର ପ୍ରୟୋଗ, ହସ୍ତଶିଳ୍ପଗୁଡ଼ିକର ଉଚିତ ମୂଲ୍ୟାଙ୍କନ ଇତ୍ୟାଦିର ସୁବିଧା ପ୍ରଦାନ କରାଯାଏ। ଆଉ ଏଥିପାଇଁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଏ। କଞ୍ଚାମାଲ ଡିପୋ। କଞ୍ଚାମାଲ ଡିପୋରେ ହସ୍ତଶିଳ୍ପୀମାନଙ୍କୁ ସଠିକ୍ ଗୁଣବତ୍ତା ବିଶିଷ୍ଟ କଞ୍ଚାମାଲର ଉଚିତ ଦାମ ଉପରେ ସୂଚନା ଦିଆଯାଏ ଏବଂ ଏଥିପାଇଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଏ। ଟେଷ୍ଟିଂ ଲ୍ୟାବ୍। ଏହି ପରିଯୋଜନାରେ କଞ୍ଚାମାଲ ଏବଂ ଉତ୍ପାଦଗୁଡ଼ିକର ପ୍ରାମାଣିକତା ସୁନିଶ୍ଚିତ କରିବା ପାଇଁ ଟେଷ୍ଟିଂ ଲ୍ୟାବ୍ର ସ୍ଥାପନା କରାଯାଇଛି। ଆଉ ଏଥିପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଏ। ସମନ୍ୱିତ ହସ୍ତଶିଳ୍ପ ପାର୍କ। ସମନ୍ୱିତ ହସ୍ତଶିଳ୍ପ ପାର୍କରେ ହସ୍ତଶିଳ୍ପୀମାନଙ୍କୁ ଗୋଟିଏ ସ୍ଥାନରେ ପ୍ରଶିକ୍ଷଣ, ଉତ୍ପାଦନ, ପ୍ୟାକେଜିଂ ଏବଂ ବିକ୍ରି ଇତ୍ୟାଦି ବିଷୟରେ ସୂଚନା ଦିଆଯାଏ। ଏଥିସହିତ ଶିଳ୍ପୀମାନଙ୍କୁ ରହିବା ଓ କାମ କରିବା ପାଇଁ ସ୍ଥାନ ମଧ୍ୟ ଯୋଗାଇ ଦିଆଯାଏ। ଆୟୋଜକମାନଙ୍କ ପାଇଁ ସହାୟତା ରାଶି 25 କୋଟି ଟଙ୍କା ପର୍ଯ୍ୟନ୍ତ। ଶିଳ୍ପ ଆଧାରିତ ସଂସାଧନ କେନ୍ଦ୍ର, ସାମୂହିକ ସୁବିଧା କେନ୍ଦ୍ର, କଞ୍ଚାମାଲ ଡିପୋ, ଟେଷ୍ଟିଂ ଲ୍ୟାବ୍, ସମନ୍ୱିତ ହସ୍ତଶିଳ୍ପ ପାର୍କ ସମ୍ବନ୍ଧୀୟ ପାତ୍ରତା ଏବଂ ଅଧିକ ସୂଚନା ପାଇଁ ବିକାଶ ଆୟୁକ୍ତ ହସ୍ତଶିଳ୍ପଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ମାନବ ସମ୍ବଳ ବିକାଶ ସ୍କିମ୍। ଶିଳ୍ପୀମାନଙ୍କର କୌଶଳ ଉନ୍ନୟନ ଏବଂ କାର୍ଯ୍ୟକ୍ଷମତାକୁ ବଢ଼ାଇବା ସଙ୍ଗେ ସଙ୍ଗେ ନୂଆ ଟେକ୍ନିକ୍ ଏବଂ ଡିଜାଇନ୍ସ ଦ୍ୱାରା ହସ୍ତଶିଳ୍ପର ଗୁଣବତ୍ତାରେ ସୁଧାର ଆଣିବା ପାଇଁ ହସ୍ତଶିଳ୍ପକୁ କ୍ଷମତା ପ୍ରଦାନ କରିବାରେ ମାନବ ସମ୍ବଳ ବିକାଶ ସ୍କିମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକ ମାଧ୍ୟମରେ ପ୍ରଶିକ୍ଷଣ। ଶିଳ୍ପୀମାନଙ୍କର ବର୍ତ୍ତମାନର କାର୍ଯ୍ୟକୁଶଳତାରେ ବୃଦ୍ଧି ପାଇଁ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଏବଂ ଅନ୍ୟ ପ୍ରଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଏ। ମାନ୍ୟତାପ୍ରାପ୍ତ ସଂସ୍ଥାନଗୁଡ଼ିକ ସହାୟତା ରାଶି ପ୍ରତି 5 ବର୍ଷରେ 1,45,00,000 ଟଙ୍କା। କାର୍ଯ୍ୟକ୍ରମର ଅବଧି 4 ସପ୍ତାହରୁ 4 ମାସ ପର୍ଯ୍ୟନ୍ତ। ପାତ୍ର ସଂଗଠନ ITI, ପଲିଟେକ୍ନିକ୍, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ସଂସ୍ଥା। ହସ୍ତଶିଳ୍ପ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ହସ୍ତଶିଳ୍ପର ଉତ୍ପାଦନ ବିକାଶ ଦୃଷ୍ଟିକୋଣରୁ ଶିଳ୍ପୀମାନଙ୍କର କାର୍ଯ୍ୟକ୍ଷମତା ବଢ଼ାଇବା ସକାଶେ ଶିଳ୍ପୀମାନଙ୍କୁ ଟେକ୍ନିକ୍ ବ୍ୟବହାର କୌଶଳର ପ୍ରଶିକ୍ଷଣ ଦିଆଯାଏ। ଟ୍ରେନିଂର ସମୟ ଟେକ୍ନିକ୍ ପ୍ରଶିକ୍ଷଣ 4 ହପ୍ତାରୁ 4 ମାସ ପର୍ଯ୍ୟନ୍ତ, ବ୍ୟବହାର କୌଶଳ ପ୍ରଶିକ୍ଷଣ 2ରୁ 12 ଦିନ ପର୍ଯ୍ୟନ୍ତ। ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ପ୍ରଶିକ୍ଷଣ। ଗୁରୁ ଶିଷ୍ୟ ପରମ୍ପରା ଅନ୍ତର୍ଗତ ମାଷ୍ଟର କ୍ରାଫ୍ଟସମ୍ୟାନ୍ ବା ଶିଳ୍ପଗୁରୁମାନଙ୍କ ଦ୍ୱାରା 15 ନୂଆ ବା ସେମି ସ୍କିଲ୍ କାରିଗରମାନଙ୍କୁ ଶିଳ୍ପ ଆଧାରିତ ଡିଜାଇନ୍ ଏବଂ ଟେକ୍ନିକ୍ ପ୍ରଶିକ୍ଷଣ ଦିଆଯାଏ। କାର୍ଯ୍ୟକ୍ରମର ଅବଧି 2ରୁ 6 ମାସ। ଭୀମରାଓ ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା। ବର୍ତ୍ତମାନ ସମୟରେ ହସ୍ତଶିଳ୍ପୀମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁ କାରଣରୁ ହସ୍ତଶିଳ୍ପ ଉଦ୍ୟୋଗ ପ୍ରଭାବିତ ହେଉଛି। ହସ୍ତଶିଳ୍ପୀମାନଙ୍କୁ ଏସବୁ ସମସ୍ୟାର ସମାଧାନ ପାଇଁ ଭୀମରାଓ ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା ମାଧ୍ୟମରେ କେତେକ ପଦକ୍ଷେପ ନିଆଯାଇଛି। ଶିଳ୍ପୀମାନଙ୍କର ସାମୂହିକ ସଶକ୍ତିକରଣ ଦୃଷ୍ଟିକୋଣରୁ ସ୍ୱାବଲମ୍ବନ ସମୂହରେ ସଂଗଠିତ କରି ହସ୍ତଶିଳ୍ପ ନିର୍ମାଣ, ବଜାର ସୂଚନା ଏବଂ କ୍ଷୁଦ୍ର ଶିଳ୍ପର ସଞ୍ଚାଳନର ପ୍ରଶିକ୍ଷଣ ଏବଂ ସହାୟତା ରାଶି ପ୍ରଦାନ କରାଯାଏ। ବାବା ସାହେବ ଭୀମରାଓ ଆମ୍ବେଦକର ହସ୍ତଶିଳ୍ପ ବିକାଶ ଯୋଜନା ମାଧ୍ୟମରେ କାରିଗରମାନଙ୍କୁ କୌଶଳ ଉନ୍ନୟନ, ଆଧାରଭୂତ ଢାଞ୍ଚା ଇତ୍ୟାଦିର ଉପଲବ୍ଧତା ଏହି ଯୋଜନାରେ ସୁନିଶ୍ଚିତ କରାଯାଏ। ଡିଜାଇନ୍ ଏବଂ ପ୍ରୌଦ୍ୟୋଗିକୀ ଉନ୍ନୟନ ସ୍କିମ୍, ବିପଣନ ସହାୟତା ଏବଂ ସେବା ସ୍କିମ୍, ମାନବ ସମ୍ବଳ ବିକାଶ ସ୍କିମ୍, ଅନୁସନ୍ଧାନ ଏବଂ ବିକାଶ ସ୍କିମ୍,
କାରିଗର ବ୍ୟାପକ କଲ୍ୟାଣ ସ୍କିମ୍, ଆଧାରଭୂତ ସଂରଚନା ସ୍କିମ୍, ଯୋଜନା ଏବଂ ଆର୍ଥିକ ସହାୟତା ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। विकास आयुक्त कार्यालय के द्वारा विभिन्न विकास आयुक्त कार्यालय द्वारा विभिन्न योजनार लाभ आम देशर भिन्न भिन्न अंचल आमर गाँ सहर आमर घरे जो अगणित कारीगर काम करुछंती पहुँचा जाउछि। 12th फाइव इयर्स प्लान अंतर्गत आमर जो स्कीम अछि सेमानकर किछि कंपोनेंट रे आमे किछि परिवर्तन करिछु। सेमानकु आमे कार्यालय वेबसाइट रे मध्य आगुरु अपलोड कर देछु। ता सहित सब सूचना आपण आमर कार्यालय डिफरेंट मार्केटिंग सेंटर आमर रीजनल ऑफिस रु आउ से समस्त संस्था गुड़िक जे माने आम सहित काम करछंती आपण सेमानक ठारु मध्य प्राप्त करि पारिबे। आमर प्रचेष्टा आमर प्रयास जे आमे एही फिल्म माध्यम रे निजर समस्त योजना गुड़िकर अधिकरु अधिक प्रचार करि पारिबु। आउ आमर समस्त योजनार लाभ से समस्त हस्तशिल्पी कारीगर मानक मिलु जे माने वर्तमान पर्यंत एथुर वंचित अछंती कारीगरो को मिले जो अभी तक इनसे वंचित। हम चाहते हैं आमे चाहूँ जे आपण समस्त कारीगर आम योजना गुड़िकर लाभ उठातु जहाँफर भारत हस्तशिल्पर उन्नति हो पार और आपण मैने गोटे उन्नत जीवन निर्वाह करके गौरव गर्वित आम आशा करूजे हस्तशिल्पी मानकर भविष्य वंशधर मध्य पुरतन और पारंपरिक कला को ग्रहण करतु एवं समग्र समाज से प्रोत्साहित करतु। एहा द्वारा सेमाने निजर ओ सेमानको परिवारर मनोकामना को पूरण करि परिबे एवं विश्व बजार रे भारत को गोटिए सम्मानित स्थान दे निजर ओ देशर उन्नतिर कारण हेबे। एही मनोकामना ओ शुभ आशा सहित नमस्कार। हस्तशिल्पीको कल्याण राष्ट्रर उत्थान